ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଭକ୍ତି ଦର୍ଶନ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ବୁଝାଇଥିବା କିଛି ନୀତି ଶିକ୍ଷା ବିଷୟରେ ଜଣାଇବି। ଚାଲନ୍ତୁ, ଉକ୍ତ ଭିଡ଼ିଓଟିକୁ ଆରମ୍ଭ କରିବା। ଶୁଣନ୍ତୁ ବନ୍ଧୁଗଣ, ମନୁଷ୍ୟ କେତେ ବି ଗୋରା ହୋଇଯାଉନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ, ଏହା କହିବା ଅହଙ୍କାର ଅଟେ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼େ, ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼େ। ସେଥିପାଇଁ ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ହିଁ ଶ୍ରେଷ୍ଠତା ଅଟେ। ତେଣୁ ଆମେ ସମସ୍ତେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଉଚିତ, ନହେଲେ ଦିନେ ନା ଦିନେ ଆମକୁ ହାର ମାନିବାକୁ ପଡ଼େ। ସୃଷ୍ଟିର ନିୟମ ଅଟେ, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ବେଶୀ ହେବ। ତାହା ଧନ ହେଉ କିମ୍ବା ଭଜନ, ସମ୍ମାନ ହେଉ କିମ୍ବା ଅପମାନ, ଘୃଣା ହେଉ କିମ୍ବା ପ୍ରେମ। ତେଣୁ ଆମେ ଏ ଦୁନିଆକୁ ଆସିଛେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବା ଏବଂ ସମସ୍ତଙ୍କ ପାଖରୁ ଭଲ ପାଇବା ପାଇବା, ଏହା ହିଁ ଆମର ନୀତି ହେବା ଉଚିତ।